Hello everyone, welcome back to my channel ABTV। ଆଜି ସଂକ୍ରାନ୍ତିରେ ଆମେ ବାହାରି ପଡ଼ିଲୁ ବୁଦ୍ଧଖୋଲ, ଯେଉଁଟାକି ବେଲଗୁଣ୍ଠା ରାସ୍ତା ଦେଇକି ହିଁ ଯିବାକୁ ପଡ଼େ। ରାସ୍ତାରେ ଗଲାବେଳେ ଆଗକୁ କିଛି ଜଙ୍ଗଲ ବି ପଡ଼ିଲା ଦି ସାଇଡ଼୍। ଏତେ ଡର ଲାଗୁନଥାଏ, କାହିଁକିନା ଲୋକମାନେ ବି ଯିବା ଆସିବା କରୁଥାନ୍ତି। ତାପରେ ଦି ସାଇଡ଼୍ରେ ପାହାଡ଼ ଯେଉଁ ଥିଲା ନା, ନଜାରା ବହୁତ ହି ସୁନ୍ଦର ଥିଲା। କିଛି ବାଟ ଆଗକୁ ଗଲେ ଶୁଖିଲା ଧାନ ବିଲ, ସେ ସ୍ମେଲ୍ ମାନେ ମାଇଣ୍ଡ ବ୍ଲୋଇଂ। ଫାଇନାଲି ପହଞ୍ଚିଗଲୁ ବୁଦ୍ଧଖୋଲରେ। ଏଠି ଝିଅ ଆଶ୍ଚର୍ଯ୍ୟ ହେଇକି ଦେଖୁଥାଏ କି ହଠାତ୍ ସକାଳୁ ମୋତେ ଏମାନେ କୁଆଡ଼େ ନେଇ ଆସିଛନ୍ତି। ବହୁତ ସାରା ଲୋକ ଏଠି ପିକନିକ୍ ପାଇଁ ବି ଆସିଥାନ୍ତି। ଏଠିକାର ମେନ୍ I catching ହେଉଛି ମହାଦେବ ଆଉ ମା ପାର୍ବତୀଙ୍କର ଏତେ ବଡ଼ ଷ୍ଟାଚୁ। ଲୋକମାନେ ଏଠି ଫଟୋ ଉଠାଉଥିଲେ। ତା ସହିତ ବଜରଙ୍ଗବଲି ବାବାଙ୍କର ବି ବହୁତ ବଡ଼ ଷ୍ଟାଚୁ ଥିଲା। ଏଠି ଝିଅ ଟିକେ ଖେଳିଲା, ଆମେ ଟିକେ ବୁଲାବୁଲି କରିଦେଲୁ। ଫାଇନାଲି ସିଢ଼ି ଚଢ଼ିବାକୁ ଆରମ୍ଭ କରିଲୁ। ଏଇ ଯେଉଁ ସିଢ଼ି ଦେଖୁଛନ୍ତି, ପାଖାପାଖି 1 କିଲୋମିଟର ଏବଭ୍ ଏମିତି ଆପଣଙ୍କୁ ପାହାଡ଼ ଉପରକୁ ଚଢ଼ିବାକୁ ପଡ଼ିବ। ପାଖ ସ୍କୁଲ ପିଲାମାନେ ପିକନିକ୍ ପାଇଁ ଆସିଥିଲେ। ସେମାନେ ତ ଦୌଡ଼ି ଦୌଡ଼ି ପଳାଉଥିଲେ। ତାକୁ ଦେଖିକି ଆମ ଅବସ୍ଥା ମାନେ 12 ବାଜି ସାରିଲାଣି। ହଜବ୍ୟାଣ୍ଡ ପାରିଲେନି, ଫାଇନାଲି ଝିଅକୁ କାନ୍ଧରେ ବସେଇକି ନେବାକୁ ପଡ଼ିଲା। ଉପରେ ପହଞ୍ଚିକି ଦେଖିଲୁ ଛୋଟ ୱାଟରଫଲ୍, ଲୋକ ଗାଧୋଉଥିଲେ। କିନ୍ତୁ ବାଇଚାନ୍ସ ଗୋଡ଼ ସ୍ଲିପ୍ ହେବ, ସେଥିପାଇଁ ମୋତେ ଯିବାକୁ ବହୁତ ଡର ଲାଗିଲା। ଏ ୱାଟରଫଲ୍ ଉପରେ ଥିଲା ମହାଦେବଙ୍କ ମନ୍ଦିର। ମନ୍ଦିର ବେଶୀ ଗହଳି ନଥିଲା, ବହୁତ ଭଲସେ ଦର୍ଶନ କଲୁ। ପ୍ରସାଦ ଖାଇକି ଆମେ ଟିକେ ଏଠି ରେଷ୍ଟ ନେଇକି ପୁଣି ଭାବିଲୁ କି ନାଇଁ, ପଳେଇବୁ। ଅଲରେଡ଼ି ସନ୍ଧ୍ୟା ହେଇ ଆସୁଥାଏ। ଯାହା ବି ହଉ, 3ଟା ବେଳକୁ ଏଠି ବୁଗୁଡ଼ାରେ ଗୋଟେ ଭେଜ୍ ରେଷ୍ଟୁରାଣ୍ଟ ମିଳିଲା, ଯେଉଁଠିକି ଓନ୍ଲି ସଂକ୍ରାନ୍ତିରେ ତାଙ୍କର ଟୋଟାଲି ଭେଜ୍ ହିଁ ମିଳେ। ଆମେ କିଛି ଲଞ୍ଚ କଲୁ। ଲଞ୍ଚ ମିଳିଗଲା, ସେତିକି ବହୁତ ବଡ଼ କଥା। ଫେରିଲା ବେଳକୁ 4ଟା ହେଇଯାଇଥିଲା, ସନ୍ଧ୍ୟା ହେଇ ଆସୁଥିଲା। ଆହୁରି ବଢ଼ିଆ ନଜାରା ଥିଲା। ମୁଁ ତ କହିବି କି ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଟଲିଷ୍ଟ ଥରେ ଆସିକି ଏ ଜାଗାକୁ ବୁଲିକି ଯାଆନ୍ତୁ। ଆପଣ ଟୋଟାଲି ବୋରିଂ ହେବେନି, ବହୁତ ହି ଏନ୍ଜୟ କରିବେ। ରାସ୍ତାର ଭ୍ୟୁ, ଦେନ୍ ବୁଦ୍ଧଖୋଲର ଭ୍ୟୁ ପଏଣ୍ଟ, ନଜାରା ବହୁତ ବଢ଼ିଆ। ଆପଣ ବହୁତ ଖୁସି ଖୁସି ରିଟର୍ନ କରିବେ ଦେଖି ସାରିଲା ପରେ। ଫାଇନାଲି ଆସିକି ପହଞ୍ଚିଲୁ କ୍ୱାର୍ଟରରେ। ମୁଁ ଭାବୁଛି କି ମୋଠୁ ଅଧିକ ଝିଅ, ସିଏ ହାଲିଆ ହେଇଯାଇଛି।